ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ବହୁତ ଜଣଙ୍କୁ ଜେରା କରିସାରିଲା ପରେ ବର୍ତ୍ତମାନ ଖୋଲାଇଛି ତର୍ଜମା। ତେଣୁ କହିବାକୁ ଗଲେ ସୌମ୍ୟଙ୍କ ମୃତ୍ୟୁକୁ ଆମେ କହିପାରିବା ମାସେ ହୋଇସାରିଛି, ମାସେରୁ ଅଧିକା ଦିନ ହୋଇଗଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କହିପାରିବା ସତ୍ୟତା ମିଳିପାରିନି, ଆଉ ନ୍ୟାୟ ମଧ୍ୟ ମିଳିବ କେବେ ତାହା ହିଁ ଅପେକ୍ଷା। ଆରି ଭିତରେ ଡିଏଫ୍ଙ୍କୁ ଜରା କରାସାରିଛି, ଡିଏଫ୍ଙ୍କର ବିଦ୍ୟା ସହିତ କ'ଣ ସମ୍ପର୍କ ରହିଛି ତାହା ନେଇ ମୁହଁ ଖୋଲି ନାହାନ୍ତି ଡିଏଫ୍। ସମ୍ପୂର୍ଣ୍ଣ ଭାବରେ ମିଛ କହିଛନ୍ତି ଡିଏଫ୍। କେମିତି ଖୋଲିବ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ତାହା ହିଁ କହିବ ସମୟ ଅପେକ୍ଷା, କାରଣ ସମୟକୁ ଅପେକ୍ଷା କରିଛନ୍ତି ସୌମ୍ୟଙ୍କ ଘର ଲୋକ। ପ୍ରକୃତ କଥା ଆମେ କହିପାରିବା, କ୍ରାଇମବ୍ରାଞ୍ଚ ଯେତେବେଳେ ଡିଏଫ୍ଙ୍କୁ ଜେରା କରିଥିଲା, ଯେତେବେଳେ ପାରଳା ଯାଇଥିଲା, ତ ସେତେବେଳେ କହିପାରିବା ବଡ଼ ସୁରାକ ମିଳିଥିଲା। କହିପାରିବା ପାରଳା ଗଲା ପରେ ଯେତେବେଳେ ଡିଏଫ୍ଙ୍କର ଜଗୁଆଳି ଯିଏ ସିଏ ମୁହଁ ଖୋଲିଥିଲେ କି ଜିଲ୍ଲାପାଳ ଆସିଥିଲେ ଘଟଣା ଦିନ ଆଗରୁ, କାରଣ ଯେଉଁଦିନ ଘଟଣା ଘଟିଥିଲା ରାତି 8ଟା ଆମେ କହିପାରିବା ତା ପୂର୍ବରୁ କାହିଁକି ଆସିଥିଲେ ଜିଲ୍ଲାପାଳ, ତାକୁ ନେଇ ଚର୍ଚ୍ଚା ବିତର୍କ ଲାଗି ରହିଥିଲା, କାରଣ ତା ଉପରୁ କୌଣସି ପରଦା ହଟିପାରିନଥିଲା। କ୍ରାଇମବ୍ରାଞ୍ଚକୁ ପଚାରିବା ପରେ କ୍ରାଇମବ୍ରାଞ୍ଚ କୁହାଯାଇଥିଲା କି କ୍ରାଇମବ୍ରାଞ୍ଚ ତରଫରୁ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କୁ କରାଯିବ, ଯେଉଁଟା ତାଙ୍କର ପଚରା ଉଚରା କରାଯିବ ବା ଜେରା କରାଯିବ। କିନ୍ତୁ ଆମେ ଏଇଠି ଗୋଟିଏ କଥା କହିବା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପାରଳା ସାଡ଼ି ସାରିଛି, ତେଣୁ ଗଜପତି ଜିଲ୍ଲାପାଳଙ୍କୁ କେଉଁ ଦିନ ହେବ ଜେରା, ଜେରା କରାଯିବ ନା ଜେରା କରାଯିବ ନାହିଁ, ତାଙ୍କୁ ଛାଡ଼ି ଦିଆଯିବ ତାହା ସନ୍ଦେହ ଘରରେ ବର୍ତ୍ତମାନ। କାହିଁକି ସେ ଡିଏଫ୍ଙ୍କ କଥାରେ ଆସିଥିଲେ ନା ତାଙ୍କୁ କିଏ ଡାକିଥିଲା, ନିଶ୍ଚିତ ଭାବରେ ଉପରୁ ଅଲଗା କାହାର ଚାପ ଥିଲା, ନିଶ୍ଚିତ ଭାବରେ ତାହା ବର୍ତ୍ତମାନ ପ୍ରଶ୍ନବାଚୀ। କିନ୍ତୁ ପାରଳା ଗଲା ପରେ ମଧ୍ୟ ବା ଗଜପତି ଜିଲ୍ଲାପାଳଙ୍କୁ କ୍ରାଇମବ୍ରାଞ୍ଚ କାହିଁକି ଛାଡ଼ିଥିଲା, କାହିଁକି ଜେରା କରି ନାହିଁ ନା ଆଗକୁ କରିବ, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସୂଚନା ଦେଇନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, ଜିଲ୍ଲାପାଳଙ୍କୁ ଜେରା କରାଯିବ ପରେ ନା ଟୋଟାଲି କ୍ରାଇମବ୍ରାଞ୍ଚ ଛାଡ଼ିଦେବ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।